Mándalo. କରୋନା ଯୋଦ୍ଧା ଯେତେବେଳେ ଚାକିରି ପାଇଥିଲା, କରୋନା ଯୋଦ୍ଧାକୁ ଉତ୍ସାହିତ କରିବା ପାଇଁ ସରକାର ନିଜେ ଥାଳି ଆଉ ଘଣ୍ଟ ବାଡ଼େଇ ତାଙ୍କୁ ସମ୍ମାନ ଜଣାଇଥିଲେ। ତ ଆମେ ଯେଉଁ ଆଜି ଥାଳି ଘଣ୍ଟ ବାଡ଼ଉଛୁ, ସେଇଟା ସରକାରଙ୍କ ଉଦ୍ଦେଶ୍ୟରେ ହିଁ ବାଡ଼ଉଛୁ। କାରଣ ଆମକୁ ଯେତେବେଳେ ସମ୍ମାନ ଦିଆଯାଇ ସରକାର ରାଜରାସ୍ତାକୁ ଫୋପାଡ଼ି ଦେଲେ, ତ ବର୍ତ୍ତମାନ ଏଇ ଥାଳି ଘଣ୍ଟର ଆବାଜ ସରକାରଙ୍କ କାନରେ ପହଞ୍ଚିବା ଦରକାର। ଏଇ ଥାଳି ଘଣ୍ଟ ବାଡ଼େଇ ଆମେ ପ୍ରମାଣ କରିଦେଉଛୁ ଯେ ଆମେ କରୋନା ଯୋଦ୍ଧାକୁ ତୁମେ ରାଜରାସ୍ତାରେ ଯେତେବେଳେ ଆମେ କାମ କରୁଥିଲୁ ତୁମେ ଥାଳି ଘଣ୍ଟ ବାଡ଼ଉଥିଲ, ଆଉ ଆଜି ରାଜରାସ୍ତାରେ ଆମେ ବାଡ଼ଉଛୁ। ତୁମେ ଶୁଣ, ତୁମ କାନକୁ ଖୋଲା କର ସରକାର, ତୁମ କାନକୁ ଖୋଲା କର, ଆଉ ଆମକୁ ନ୍ୟାୟ ଦିଅ। କାରଣ ଏଇ ଥାଳି ଘଣ୍ଟ ଆପଣମାନଙ୍କ ଉଦ୍ଦେଶ୍ୟରେ ହିଁ ବାଡ଼ଉଛି। ଯେଉଁ ଥାଳି ଘଣ୍ଟକୁ ଦିନେ ବାଡ଼େଇ ତୁମେ ସମ୍ମାନ ଦେଇ ଫୁଲମାଳ ଦେଇ ନେଇଥିଲ, ଏବଂ ଆଜି ସେଇ ଥାଳି ଘଣ୍ଟକୁ ଆଣି ରାସ୍ତାଘାଟରେ ଫୋପାଡ଼ି ଦେଇଛ।